युवावस्था असह्य जंत्रणा रे छटपट दुईटी जाक किडनी अचल परे एबे सज्जास्थाई डाक्टर कहउछन्ते चिकित्सा पई लक्षाधिक टंका दरकार रोजगारिया पुओ रोगाक्रांत हेबा परे असहाय परिवार पाखरे फुटी कौड़ीटे नाही पुओर जीवन केमिति बंचाइबे सेई चिंतारे आदिवासी दंपति देखन्तु कोरापुट पुजारी गुडारु किडनी रोगाक्रांत रतिराम को दुख भरा कहानी ଯେଉଁ ବୟସରେ ବାପା ମାଙ୍କୁ ସାହା ହେବା କଥା ସେହି ସମୟରେ ଶଯ୍ୟାଶାୟୀ ରତିରାମ ଅବସ୍ଥା ଏମିତି ଯେ ବିଛଣାରୁ ଉଠିବା ମୁସ୍କିଲ ଦୁଇଟି ଯାକ କିଡ଼ନୀ ଠିକ୍ରେ କାମ କରୁନଥିବାରୁ ଦେହ ଫୁଲିଗଲାଣି ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ ଛଅ ମାସ ହେବ ଡାକ୍ତରଖାନା ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ପରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନି ଅଧିକ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ନେବାକୁ ହେବ ପାଖରେ ଟଙ୍କା ନଥିବାରୁ ପୁଅର କଷ୍ଟକୁ ଦେଖି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ ଦେହ ମୋର ସବୁ ଫୁଲି ଯାଇଛି କେବେଠୁ ହେଲା ଏଇଟା ହେଲାନି ପ୍ରାୟ ଦୁଇ ମାସ ପଇସା ନାହିଁ କିଛି ନାହିଁ ସରକାର ଟିକେ ହେଲ୍ପ କରୁ ଟ୍ରିଟମେଣ୍ଟ ପାଇଁ କେଉଁ ମେଡ଼ିକାଲ ଗଲେ ବି ଟ୍ରିଟମେଣ୍ଟ କରୁନାହାନ୍ତି କିଛି ନାହିଁ ଯେତିକି ପଇସା ଥିଲା ସେତିକି ସବୁ ସରିଗଲା କେମିତି ହେଲା ହେଲେ ବାବୁ ସେମିତି ତ ଖାଲି ଫୁଲି ଏକା ଗଲା ଡାକ୍ତର ଘର ଦେଖାଇଲେ ଡାକ୍ତର ନା ଦେଖିଲା ଏବେ ଆମକେ ସରକାର ଅଲପ ସାଇଜ ନେଲେ ମୋର ପିଲା ବୋଲେ ତା ସେ ବୋଲିନି ରତିରାମଙ୍କ ପରିବାର କହିଲେ ବାପା ମା ଓ ଦୁଇ ଭଉଣୀ ଦେହ ଭଲ ଥିବା ସମୟରେ ଆନ୍ଧ୍ରପ୍ରଦେଶରେ କାମ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ ସେ ଏବେ ଶଯ୍ୟାଶାୟୀ ହେବା ପରେ ବାପା ବିଶ୍ୱନାଥ ପର ଜମିରେ ମୂଲ ଲାଗି ଯାହା ଆଣୁଛନ୍ତି ସେଥିରେ ପରିବାର ଚଳୁଛି ସରକାରୀ ସାହାଯ୍ୟ କହିଲେ କେବଳ ମାସିକ 35 କେଜି ଚାଉଳ ଏମିତି ସ୍ଥିତିରେ ପୁଅର ଜୀବନ କେମିତି ବଞ୍ଚିବ ସେହି ଚିନ୍ତାରେ ବିଶ୍ୱନାଥ ସରକାର ପାଖେ ଯଦି ସରକାର ଯଦି ଆମକୁ ଟିକେ ଗଲେ ବୃତ୍ତା ବୋଲେ ସୁନା ବୋଲେ ଆମକୁ ତୋରିଲା ନାହିଁ କିଛି ସବୁ ବିକା ବିଜିରି କରି ପଇସା ପତ୍ର ସବୁ ସରିଗଲା ସେ ସରକାର ଯଦି ସେ ଗଲ ସାହାଯ୍ୟ ଟିକେ କରତା ବୋଲେ କେମିତି କେଉଁଠି ଖରାପ ହୋଇଯାଗଲା କି କଟକ କେଉଁଠି ମିଶା ନେଇପାରତି ବୁଧବା କଥା ମୁଁ କହିବି ସରକାରକୁ ଦାବି କରୁ ବୋଲେ ସରକାର ସାହାଯ୍ୟ କର କେନ୍ତା କରିମି ଅଛି ବେଡ଼ିଆ ପିଲାକେ ସାହାଯ୍ୟ କର ତ କେମିତି ମିଶା ନେବା ବ୍ୟବସ୍ଥା ମିଶା କର ଭୁବନେଶ୍ୱର କି କଟକ ନେବା ବ୍ୟବସ୍ଥା ସରକାର କଲେ ତାର ମା ବାବା ଟିକେ ସାହାଯ୍ୟ କରିଲେ ବୋଲେ ତା ବୋଲୁନି ଆଜ୍ଞା ପ୍ରଶାସନ କି କୌଣସି ସହୃଦୟ ବ୍ୟକ୍ତି ସହାୟତା କଲେ ହୁଏତ ରତିରାମ ସୁସ୍ଥ ହୋଇ ନୂଆ ଜୀବନ ପାଇପାରିବେ କୋରାପୁଟ ପୂଜାରୀଗୁଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭତାଙ୍କ ରିପୋର୍ଟ ନ୍ୟୁଜ୍ 7